ଟିଟିଲାଗଡ଼ ବିକାଶ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ 10 ଦଫା ଦାବି ପ୍ରଦାନ। ଟିଟିଲାଗଡ଼ ବିକାଶ ସେନାର ସଭାପତି ଇଞ୍ଜିନିୟର ଅମ୍ଳାନ ପ୍ରତୀକ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରୁ ଶହ ଶହ ଛାତ୍ର ଏକ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହାୟକ ଜିଲ୍ଲାପାଳ ଭୁବନ କୁମାର ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 10 ଦଫା ଦାବି ଏବଂ ଜୟ ଟିଟିଲାଗଡ଼ ନାରାରେ ସହର କମ୍ପି ଉଠିଥିଲା। ଦାବିମାନଙ୍କ ମଧ୍ୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ, ଟିଟିଲାଗଡ଼ ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠାକୁ ଶୀଘ୍ର ତ୍ୱରାନ୍ୱିତ କରାଯାଉ, ଟିଟିଲାଗଡ଼ରେ ନୂଆ ପ୍ରତିଷ୍ଠାନ ତଥା କମ୍ପାନୀର ପ୍ରତିଷ୍ଠା ହେଉ, ଡେଭି ମହାବିଦ୍ୟାଳୟରେ ସବୁ ଅନର୍ସରେ ପିଜି ଲାଗୁ ହେଉ। ଏ ଶୋଭାଯାତ୍ରାରେ ଟିଟିଲାଗଡ଼ ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀ, ବଲାଙ୍ଗୀର ଆକ୍ସନ କମିଟିର ସଭାପତି ଗୋପାଳଜୀ ପାଣିଗ୍ରାହୀ ଉପସ୍ଥିତ ରହି ସବୁ ଛାତ୍ରଙ୍କୁ ସମର୍ଥନ ଜଣାଇଥିଲେ। ଛାତ୍ରମାନଙ୍କ ମଧ୍ୟରେ ସହଯୋଗ କରିଥିଲେ ଟିଟିଲାଗଡ଼ ବିକାଶ ସେନାର ଆବାହକ ହରପ୍ରତାପ ଦାସ, ଛାତ୍ର କ୍ରିୟାନୁଷ୍ଠାନ କମିଟି ସଭାପତି ଶୁଭମ ଆଚାର୍ଯ୍ୟ, ରିତୁରାଜ ତାଣ୍ଡି, ଚନ୍ଦନ ପଣ୍ଡା, ସଞ୍ଜିତ ସିହ୍ନା, ଅବିନାଶ ବଗର୍ତ୍ତି, ଅମୂଲ୍ୟ ଦାସ, ଦୁର୍ଯ୍ୟୋଧନ ବେହେରାଙ୍କ ସମେତ ଶହ ଶହ ଛାତ୍ର ଯୋଗ ଦେଇଥିଲେ। ଆଜି ଆମେ ଟିଟିଲାଗଡ଼ ବିକାଶ ସେନା ତରଫରୁ ଶହ ଶହ ସଂଖ୍ୟାର ଯୁବ ଛାତ୍ର ଆମେ ଏକତ୍ରିତ ହୋଇକିନା ଟିଟିଲାଗଡ଼ ସ୍ୱାଭିମାନ ରେଲି ଆଜି ଅନୁଷ୍ଠିତ କରିଛୁ। ଟିଟିଲାଗଡ଼ ଷଷ୍ଠ ସମ୍ବଳିତ 10 ଦଫା ଦାବିପତ୍ର ଆଜି ଆମେ ଉପଜିଲ୍ଲାପାଳଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରେରଣ କରିଛୁ। ଆଜ୍ଞା ଦେଖୁନ୍, ଆମ ଟିଟିଲାଗଡ଼ର ବିଭିନ୍ନ ଦାବିମାନଙ୍କେ ନେଇକିନା ଆଜି ଆମେ ଦାବି ଉପସ୍ଥାପନ କରିଛୁ। ମୁଖ୍ୟ ସମସ୍ୟାମାନେ ହେଲା, ବଲାଙ୍ଗୀର ଜିଲ୍ଲାରେ ଯେନ୍ଟା ଅଛେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଟା ଟିଟିଲାଗଡ଼କୁ ଅଣାଯାଉ। ଟିଟିଲାଗଡ଼ ଗୋଟେ ସେଣ୍ଟ୍ରାଲ ସ୍କୁଲରେ ସେଙ୍କ୍ସନ୍ ହୋଇଛି ଆଜ୍ଞା, ହେଟାକେ ଟିଟିଲାଗଡ଼କେ ଯଦି ଆରମ୍ଭ କରିକିନା ଯଥା ଶୀଘ୍ର କାମ ଷ୍ଟାର୍ଟ କରାଯାଉ। ଆମ ଟିଟିଲାଗଡ଼ ଡେଭି କଲେଜର ସବୁ ଅନର୍ସରେ ପିଜି ଖୋଲାଯାଉ। ଆମ ଟିଟିଲାଗଡ଼ ଜିଲ୍ଲା ଦାବି ଆଉ ଆଜ୍ଞା ମୁଖ୍ୟ ଦାବି, ଟିଟିଲାଗଡ଼ ଗୋଟେ ଫ୍ୟାକ୍ଟ୍ରିଟେ ଆସୁ। ଆଜି ଟିଟିଲାଗଡ଼ ଯୁବ ଭାଇ ଆଜି ବେକାର ହୋଇକିନା ଅଛନ୍, ଟିଟିଲାଗଡ଼ ଗୋଟେ ଫ୍ୟାକ୍ଟ୍ରିଟେ ଆସିଲେ ସବୁ ଭାଇ ଆମ ନିଯୁକ୍ତି ପାଇପାରିବେ, ଆଉ ବାହାରକେ ଦାଦନ ଯିବାକେ ନାଇଁ ପଡ଼େ। ଯେନ୍ ହିସାବରେ ଟାଉନରେ ଆନ୍ଦୋଳନଟା ହେଇଛି, ଆମକେ ଆଶା ଅଛି ନିଶ୍ଚିତ ଭାବରେ ଯଦି ଆଗେ ଇ ହିସାବରେ ଆମର ଯଦି ସବୁ ଯୁବ ଛାତ୍ର ଏକତ୍ରିତ ହେବୁ, ନିଶ୍ଚିତ ଭାବରେ ଆମେ ଦାବି ହାସଲ କରିବୁ। ତା ସାଙ୍ଗରେ ଆଜି ଆମର ବଲାଙ୍ଗୀରରୁ ଗୋପାଳଜୀ ପାଣିଗ୍ରାହୀ, ବଲାଙ୍ଗୀର ଆକ୍ସନ କମିଟି ସଭାପତି ଆଉ ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀ, ଟିଟିଲାଗଡ଼ ଉନ୍ନୟନ ପରିଷଦର ଉପଦେଷ୍ଟା ଆମକୁ ଆସିଥିଲେ, ସମର୍ଥନ ଜଣାଇଥିଲେ, ଯୁବ ଛାତ୍ରଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ସମର୍ଥନ ସମସ୍ତଙ୍କ ସାଙ୍ଗରେ ଆମ ପ୍ରତି ଅଛେ ବୋଲି ଆମକୁ ବହୁତ ଉତ୍ସାହିତ ଲାଗିଲା। ଆଗାମୀ ଦିନ ସମସ୍ତଙ୍କ ସାଙ୍ଗେ ମିଶିକିରି ସିନିୟର ଜୁନିୟର ସମସ୍ତଙ୍କୁ ନେଇକିନା ଆଗାମୀ ଦିନ ଫାଇଟ୍ କରିବା ଡେଭଲପମେଣ୍ଟ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।